ଆଜିର ଗଳ୍ପ ଚତୁର ମିସ୍ତ୍ରୀ ପୁଅ। ଗଳ୍ପଟି ଗପ କହୁଥିବି ମୁଁ ତୁ ମାରୁଥିବୁ ହୁଁ ନାମକ ପୁସ୍ତକରୁ ଆସିଅଛି, ଯାହାର ଲେଖକ ହେଉଛନ୍ତି ରାମ ପ୍ରସାଦ ମହାନ୍ତି। ଥରେ ମିଶର ଦେଶର ରାଜା ଭାବିଲେ ଗୋଟିଏ ସୁନ୍ଦର ମଜବୁତ ଗନ୍ତାଘର ତିଆରି କରିବେ। ସେଇ ଗନ୍ତାଘରେ ତାଙ୍କର ସବୁ ଧନରତ୍ନ ମଣିମୁକ୍ତା ରହିବ, ତାହେଲେ କୌଣସି ଚୋର ତସ୍କର ତାକୁ ନେଇପାରିବେ ନାହିଁ। ସେ ଜଣେ ମିସ୍ତ୍ରୀଙ୍କୁ ଡକାଇଲେ। ମିସ୍ତ୍ରୀ ଜଣଙ୍କ ବଡ଼ କୁଶଳୀ କାରିଗର, ରାଜାଙ୍କ ଉଆସ ଭିତରେ ଅତି ମଜବୁତ କରି ସେ ଏହି ଗନ୍ତାଘରଟି ତୋଳିଲା। କିନ୍ତୁ ଏହି ଗନ୍ତାଘରର ଗୋଟିଏ ପଟ କାନ୍ଥ ବାହାର ପଟକୁ ଥାଏ, ସେହି କାନ୍ଥରେ ସେ ଅତି ଚାଲାଖି କରି ଗୋଟିଏ ଗୁପ୍ତ ବାଟ ରଖିଦେଲା। ସୁବିଧା ମିଳିଲେ ରାଜାଙ୍କ ଧନ ସମ୍ପତ୍ତି ଲୁଟି କରି ନେବ ବୋଲି ମନେ ମନେ ଭାବିଥାଏ। କିନ୍ତୁ ମଣିଷ ଯାହା ଭାବେ ସବୁ ତ ହୋଇପାରେ ନାହିଁ। ଏହି ନୂଆ ଘର ତୋଳା ହେବାର 3 ଦିନ ପରେ ମିସ୍ତ୍ରୀ ପଡ଼ିଲା ସାଂଘାତିକ ଦେହ ଦୁଃଖରେ। ମରିବ କି ବଞ୍ଚିବ ଏମିତି ତାର ଅବସ୍ଥା। ସେଠୁ କ'ଣ କଲା ନା, ତାର 2 ପୁଅକୁ ତା ବିଛଣା ପାଖକୁ ଡକାଇଲା। ଗୁପ୍ତ ବାଟ ଦେଇ କିପରି ରାଜାଙ୍କ ଉଆସ ଭିତରେ ପଶିବାକୁ ହେବ ସେ କଥା ବୁଝାଇଲା। ତାପରେ ପରେ ମିସ୍ତ୍ରୀ ସବୁଦିନ ପାଇଁ ଆଖି ବୁଜିଦେଲା। ଦିନକର କଥା, ଅନ୍ଧାର ରାତି ହୋଇଛି, ରାଜାଙ୍କର ଧନ ସମ୍ପତ୍ତି ଲୁଟ୍ କରିବା ପାଇଁ ମିସ୍ତ୍ରୀ ପୁଅମାନେ ବାହାରିଲେ। କିଟିମିଟି ଅନ୍ଧାର ଭିତରେ ସେମାନେ ଦରାଣ୍ଡି ଦରାଣ୍ଡି ଗୋଟିଏ ପଥରକୁ ଚିହ୍ନଟ କଲେ। ସେଇ ଗୋଟିଏ ପଥର ହୁଗୁଳା ହୋଇ ଖଞ୍ଜା ହୋଇଥାଏ, ସେଇଟା ହିଁ ଗୁପ୍ତ ବାଟ। ପଥରକୁ ବାହାର କରି ସେମାନେ ଗନ୍ତାଘରେ ପଶିଲେ। ମନ ଇଚ୍ଛା ଧନ ରତ୍ନ ମଣିମୁକ୍ତା ବାନ୍ଧିଲେ। ତାପରେ ବାହାରକୁ ଆସି ପଥରଟା ଯେମିତି ଥିଲା ସେମିତି ଖଞ୍ଜିଦେଲେ। ତହିଁ ଆର ଦିନ ରାଜା ଆସିଲେ ତାଙ୍କ ଧନରତ୍ନ ଦେଖିବା ପାଇଁ। ଗୋଟିଏ 2ଟି ଜାଗାରୁ କିଛି ମଣିମୁକ୍ତା କମ୍ ହୋଇଯାଇଥିବାର ଦେଖିଲେ। ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଏ ମଣିମୁକ୍ତା ଚୋରି କଲା କିଏ? ଦୁଆର ତ ଠିକ୍ ତାଲା ପଡ଼ି ବନ୍ଦ ହୋଇଛି। ଦୁଆର ପାଖରେ ବନ୍ଧୁକଧାରୀ ଜଗୁଆଳି ଅଛନ୍ତି, ଚୋରକୁ ଧରିବା ପାଇଁ ସେ ଅନେକ ଭାବି ଭାବି ଗୋଟାଏ ଉପାୟ ସ୍ଥିର କଲେ। ମିସ୍ତ୍ରୀ ପୁଅମାନଙ୍କର ତ ମନ ଲାଗିଛି, ସେମାନେ ଆଉ ଥରେ ଆସିଲେ ଚୋରି କରିବା ପାଇଁ। ଏଥର କିନ୍ତୁ ବଡ଼ ଭାଇ ଧରା ପଡ଼ିଗଲା। ଜୀବନ ବିକଳରେ ସେ ଗନ୍ତାଘରୁ ଯେତେବେଳେ ବାହାରକୁ ମୁଣ୍ଡ କାଢ଼ିଛି, ତା ପଛ ଶରୀରକୁ ଧରି ରଖିଲେ ଜଗୁଆଳିମାନେ। ବାହାରକୁ ମୁଣ୍ଡ କାଢ଼ି ଜୀବନ ବଞ୍ଚାଇ ସେଠାରୁ ପଳାଇ ଆସିବା ପାଇଁ ବଡ଼ ଭାଇ ବହୁତ ଚେଷ୍ଟା କଲା, ମାତ୍ର ପାରିଲା ନାହିଁ। ତେଣୁ ତା ସାନ ଭାଇକୁ କହିଲା, ଗୋଟିଏ କଥା କର, ମୋ ମୁଣ୍ଡ କାଟିଦେ, ମୁଣ୍ଡଟା ନେଇ ପଳା, ତାହେଲେ ମୋତେ କେହି ଚିହ୍ନିପାରିବେ ନାହିଁ, ଆମ କୂଳ ରହିଯିବ। ସାନ ଭାଇ ବଡ଼ ଭାଇର କଥା ମାନି ତା ମୁଣ୍ଡ କାଟି ପଳାଇଲା ଏବଂ ମୁଣ୍ଡଟିକୁ ଲୁଗାରେ ଗୁଡ଼ାଇ ସେଠାରୁ ଚାଲିଆସିଲା। ରାଜା ତହିଁ ଆର ଦିନ ଆସି ଦେଖିଲେ ଗନ୍ତାଘରେ ଚୋରର ଗଣ୍ଡିଟା ପଡ଼ିଛି, ମୁଣ୍ଡ ନାହିଁ। ତାଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିଲା। ସେ ହୁକୁମ ଦେଲେ ଯେ ଏ ଗଣ୍ଡିଟା ନେଇ ତାଙ୍କ ରାଜପ୍ରସାଦ ଆଗରେ ଝୁଲେଇ ଦିଅ, ଯିଏ ଆସି ଏହାକୁ ଚିହ୍ନଟ କରିପାରିବ ତାକୁ ସେ 1000 ସୁନାମୋହର ଦେବେ। ମିସ୍ତ୍ରୀ ବଡ଼ ପୁଅର ମୁଣ୍ଡକଟା ମୂର୍ତ୍ତାରଟାକୁ ରାଜପ୍ରସାଦ ଆଗରେ ଝୁଲାଇ ଦିଆଗଲା। ଏଣେ ମିସ୍ତ୍ରୀର ସ୍ତ୍ରୀ ପୁଅମାନଙ୍କ ଚୋରି କଥା ଜାଣିପାରିଲା। ସେ ତା ସାନ ପୁଅକୁ କହିଲା, ତୁ କୌଣସି ମତେ ଭାଇ ମୁର୍ଦ୍ଦାରଟାକୁ ନେଇ ଆ। ସାନ ପୁଅ ମା କଥା ମାନି ବାହାରିଲା ତା ଭାଇର ମୁର୍ଦ୍ଦାରଟା ଆଣିବ ବୋଲି। ସେ ଗୋଟିଏ ଗଧକୁ ଅଡ଼େଇ ଅଡ଼େଇ ରାଜପ୍ରସାଦକୁ ଗଲା। ଗଧ ପିଠିରେ ଚମଡ଼ା ଥଳି 2ଟି ପଡ଼ିଥାଏ,
ସେଥିରେ ଥାଏ ମଦ। ମିସ୍ତ୍ରୀ ପୁଅ କୌଶଳ କରି ଟିକିଏ ଦୂରରେ ଯେମିତି ମୁଣିରୁ ଅଳ୍ପ ମଦ ଢାଳିଦେଇଛି, ରଜାଙ୍କ ପ୍ରହରୀମାନେ ଗନ୍ଧ ପାଇଲେ। ସେମାନେ ସବୁ ଛାଡ଼ିଦେଇ ମଦ ପିଇବାକୁ ଆସିଲେ। ଏତିକି ବେଳେ ମିସ୍ତ୍ରୀ ପୁଅ ତା ଭାଇର ମୁର୍ଦ୍ଦାରଟା ଫିଟାଇ ନେଇ ଆସିଲା। ରଜାଙ୍କ ପାଖରେ ଖବର ପହଞ୍ଚିଲା ଯେ ମୁର୍ଦ୍ଦାରଟା ଚୋରି ହୋଇଯାଇଛି। ସେ ଖୁବ୍ ରାଗିଗଲେ। ରାଇଜ ସାରା ଧେଣ୍ଡୁରା ପିଟାଇଦେଲେ ଯେ ଚୋରକୁ ଯିଏ ଧରାଇଦେବ ତା ସହିତ ସେ ନିଜର ଝିଅକୁ ବିବାହ କରାଇଦେବେ। ମିସ୍ତ୍ରୀ ପୁଅ ଖବର ପାଇ ରାଜା ଝିଅ ପାଖକୁ ଗଲା ଏବଂ କହିଲା ଯେ ମୁଁ ଏ କାମ କରିଛି। ରାଜା ଝିଅ ତା ଉପରେ ଖୁସି ହେବ କ'ଣ, ଓଲଟି ମିସ୍ତ୍ରୀ ପୁଅର ହାତଟାକୁ ଧରି ପକାଇଲା ଏବଂ ରାଜାଙ୍କୁ ଡାକ ଛାଡ଼ିଲା। ରାଜା ଆସି ଦେଖନ୍ତି ତ ରାଜା ଝିଅ ଗୋଟିଏ ହାତ ଧରିଛି, ଅସଲ ଚୋର ପଳାଇ ଯାଇଛି। ଯେଉଁ ହାତଟା ସେ ରାଜା ଝିଅକୁ ଧରେଇ ଦେଇଥିଲା ସେ ଗୋଟିଏ ମିଛିମିଛିକା ହାତ। ରାଜାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଭାବିଲେ ଏ ଚୋର କମ୍ ଚାଲାଖ ଓ ଧୂର୍ତ୍ତ ନୁହେଁ। ତେଣୁ ସେ ଘୋଷଣା କଲେ ଯେ ଏ ଚୋର ଯଦି ତାଙ୍କ ସାମ୍ନାକୁ ଆସେ ତେବେ ସେ ତାର ସବୁ ଦୋଷ ମାଫ୍ କରିଦେବେ ଏବଂ ତାକୁ ଅଜସ୍ର ଧନ ସମ୍ପଦ ଦେବେ। ଏ ଘୋଷଣା ଶୁଣି ମିସ୍ତ୍ରୀ ପୁଅ ରାଜାଙ୍କ ପାଖରେ ଆସି ପହଞ୍ଚିଲା। ରାଜା କହିଲେ, ମିଶ୍ରରେ ଯେତେ ଲୋକ ଅଛନ୍ତି ସେମାନଙ୍କ ଭିତରେ ତୁମେ ହିଁ ସବୁଠାରୁ ଚତୁର, ତେଣୁ ତୁମେ ରାଜା ଝିଅକୁ ବିବାହ ହେବ। ମିସ୍ତ୍ରୀ ପୁଅର ସବୁ ଦୋଷ ମାଫ୍ ହୋଇଗଲା। ଧନ୍ୟବାଦ।